ପରିଚୟ ଦେବେ। ମୁଁ ପ୍ରଦୀପ କୁମାର ସେଠି ବ୍ଲକ ଡେଭଲପମେଣ୍ଟ ଅଫିସର ବନ୍ଦ ବ୍ଲକ। ଏବେ ଯୋଉ ଆପଣ ବାତ୍ୟା ଆସୁଛି ସେ ବାତ୍ୟା ପାଇଁ ଆପଣଙ୍କ ପ୍ରସ୍ତୁତି କେମିତି କ'ଣ ହେଇଛି? ଆମର ଯୋଉ ବାତ୍ୟା ଦାନା ଆମର ଆସୁଛି, ଆସନ୍ତାକାଲି ଆମର ଅଛି ଆମ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଏବଂ 24-25 ଅଛି ରେଡ୍ ୱାର୍ଣ୍ଣିଂ। ତେଣୁ ସେଥିପାଇଁ ଗତକାଲି ଆମେ ଗୋଟେ ମିଟିଂ ଡାକିଥିଲୁ, ଯେଉଁଥିରେ ଆମର PRI ମେମ୍ବର୍ସ ସରପଞ୍ଚ ମାନେ ଆସିଥିଲେ, PO ମାନେ ଆସିଥିଲେ ଏବଂ କେତେକ ଜେଇ ବି ଆସିଥିଲେ। ତେଣୁ ସେଇ ବିଷୟରେ ଆମେ ତାଙ୍କୁ ଡିଟେଲ୍ସ ମୁଖ୍ୟ ଭାବେ ଆଲୋଚନା କରିଥିଲୁ। କେମିତି ଆମେ ସାଇକ୍ଲୋନ୍ ସେଲ୍ଟରରେ ଆମେ କେମିତି ରେଡିନେସ୍ ରହିବା, ପ୍ରତ୍ୟେକ ପଞ୍ଚାୟତରେ କେମିତି ଆମେ ଟେମ୍ପରାରୀ ଯଦି ଆମର କିଛି ସେଲ୍ଟର କରାହେଲା ସେଟା ବି ବ୍ୟବସ୍ଥା କରାହେଇଥିଲା। ଆଜି ମଧ୍ୟ ସବୁ ଅଲ୍ ଲାଇନ୍ ଡିପାର୍ଟମେଣ୍ଟ ଅଫିସର, ତହସିଲଦାର, ଭେଟନାରୀ ଅଫିସର, ଏଗ୍ରିକଲଚର ଅଫିସର, RD, R&B, TPN, ODL, ମେଡ଼ିକାଲ ଅଫିସର, ହର୍ଟିକଲଚର ଅଫିସର, RI, ରେଭିନ୍ୟୁ ସୁପରଭାଇଜର ସମସ୍ତଙ୍କୁ ଆଜି ଡକା ହେଇକି ଆମର ଗୋଟେ ମିଟିଂ ଆଜି ହେଲା। ସମସ୍ତେ ପଜିଟିଭ ମୁଡ୍ରେ ଅଛନ୍ତି, ସମସ୍ତେ କାର୍ଯ୍ୟ କରିବା ପାଇଁ ବର୍ତ୍ତମାନ ତତ୍ପର ଅଛନ୍ତି। ଯେକୌଣସି ବାତ୍ୟା କି ଆମର ଯଦି ହେଭି ରେନ୍ ହେଲା ସମସ୍ତ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ପ୍ରତ୍ୟେକ ପଞ୍ଚାୟତରେ ଆମର PO GRS ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯଦି ଦରକାର ପଡ଼ିଲା କେଉଁଠି ପାଣି ପଶିଲା, କେଉଁ ଏରିଆରେ ଯଦି ଆମର କଟଅଫ୍ ହେଇଗଲା ସେଠି ଆମେ ମଧ୍ୟ ରନ୍ଧା ଖାଦ୍ୟର ବ୍ୟବସ୍ଥା କରିବା ପାଇଁ ବନ୍ଦୋବସ୍ତ କରାଯାଇଛି ଏବଂ ଆମର MI ମଧ୍ୟ ମିଟିଂରେ ପ୍ରେଜେଣ୍ଟ ଥିଲେ। ତେଣୁ ଆମର ଅଲରେଡ଼ି 700 କୁଇଣ୍ଟାଲ ଚୁଡ଼ା ଷ୍ଟକ୍ ଅଛି ଆମର ଦୋକାନ ମାନଙ୍କରେ। ଯାହା ଖବର ନେଇଛନ୍ତି ଆଗରପଡ଼ା ଏରିଆରେ, ଆମର ବନ୍ତ ଏବଂ କେନ୍ଦୁଆପଦା ଏରିଆରେ ମଧ୍ୟ 800 କୁଇଣ୍ଟାଲ ଚୁଡ଼ା ଆଉ ଗୁଡ଼ ମଧ୍ୟ ଷ୍ଟକ୍ ଅଛି 3 କୁଇଣ୍ଟାଲ। ତେଣୁ ଆମର କିଛି ଅସୁବିଧା ହେବାର ନାହିଁ। ବର୍ତ୍ତମାନ ଆମର ବି ମଧ୍ୟ ଗୋଟେ ଫୋନ୍ ଆସିଥିଲା ବର୍ତ୍ତମାନ ଜଷ୍ଟ ଏ ପୂର୍ବରୁ, ଆମର ରେଟ୍ କେଉଁଠି ଆମର କେନ୍ଦୁଆପଦା ଏରିଆରେ ଜଣେ ଫୋନ୍ କରିଥିଲେ କେମିତି ରେଟ୍ ବଢ଼ିଯାଉଛି, ଆଳୁ ରେଟ୍ ବଢ଼ିଯାଇଛି। ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ସିଭିଲ ସପ୍ଲାଏ ଅଫିସରଙ୍କ ନମ୍ବର ଦେଲି, ସେ ତୁରନ୍ତ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ପଦକ୍ଷେପ ନେବେ। ତେଣୁ ସମସ୍ତ ବିଭାଗ ବର୍ତ୍ତମାନ ଆଜି ତତ୍ପର ହେଇଛନ୍ତି। ଆମର ଜିଲ୍ଲାପାଳ ଗତକାଲି ଜିଲ୍ଲାପାଳ ଗୋଟେ ସନ୍ଧ୍ୟା 7ଟା ବେଳେ ଆମର ସମସ୍ତ BDO ମାନଙ୍କ ସହିତ ଏବଂ ଲାଇନ୍ ଡିପାର୍ଟମେଣ୍ଟ ଅଫିସର ମାନଙ୍କ ସହିତ ଗୋଟେ ମିଟିଂ କରିଥିଲେ। ତାଙ୍କର ନିର୍ଦ୍ଦେଶ ଅନୁସାରେ ଆଜି ଆଉ ଗୋଟେ 11ଟା ବେଳେ ମିଟିଂ ରଖିଥିଲୁ। ସମସ୍ତ RI ମାନେ ଏବଂ ଯେତେ ସବୁ ଅଛନ୍ତି ଲାଇନ୍ ଡିପାର୍ଟମେଣ୍ଟ ଅଫିସର ସେମାନଙ୍କୁ ସମସ୍ତେ ଆମେ ସୂଚନା ଦେଇଛୁ, ଆପଣମାନେ ମୋବାଇଲ କେହି ଅଫ୍ କରିବେ ନାହିଁ। 24-25 ଯେଉଁ ଅଛି ଆମର ରେଡ୍ ୱାର୍ଣ୍ଣିଂ ଅଛି, କେମିତି ଇଲେକ୍ଟ୍ରି ଆମେ ଫାସିଲିଟି କରିବୁ, ଫାୟାର ଅଫିସର କେମିତି ଗଛ ପଡ଼ିଲେ କେମିତି କାଟିବେ ସାଙ୍ଗେ ସାଙ୍ଗେ ଯାଇକି, ସେଥିପାଇଁ ସବୁ ପ୍ରକାର ଆମର ବନ୍ଦୋବସ୍ତ ସରିଯାଇଛି। ଏବଂ ଯଦି କିଛି କୌଣସି ରାସ୍ତା ବି କଟଅଫ୍ ହେଇଗଲା, ବାଇଚାନ୍ସ ଲୋକମାନେ ପାଣି ଘେର ରହିକି ରାସ୍ତା କାଟିଦେଲେ, ତାକୁ ମଧ୍ୟ ଟେମ୍ପରାରୀ ରାସ୍ତା ତିଆରି କରିବା ପାଇଁ ଆମର RD ଏବଂ R&B ଏବଂ ଆମର ବ୍ଲକ ପ୍ରଶାସନ ଯେଉଁ ଜେଇ ଆମର ଅଛନ୍ତି, AW ଅଛନ୍ତି, ତାକୁ ମଧ୍ୟ କୁହାଯାଇଛି ସାଙ୍ଗେ ସାଙ୍ଗେ କେମିତି ହୁମ୍ପାଇ ପକେଇକି ମଧ୍ୟ ଟେମ୍ପରାରୀ ରାସ୍ତା ତିଆରି କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ମୋଟ ଉପରେ କହିବାକୁ ଗଲେ ଆମେ ସମସ୍ତେ ବର୍ତ୍ତମାନ ବ୍ଲକ ପ୍ରଶାସନ ତତ୍ପର ଅଛି ଏବଂ ତହସିଲରେ ବର୍ତ୍ତମାନ 24 ଘଣ୍ଟିଆ ଆମର 24-25 ତାରିଖ ଦିନ 24 ଘଣ୍ଟିଆ ଆମର କଣ୍ଟ୍ରୋଲ ରୁମ୍ ହେବ। ବ୍ଲକରେ ମଧ୍ୟ ଆମର ଆଜି ଗୋଟେ ଅର୍ଡର କରୁଛୁ, ଆମର ମଧ୍ୟ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ହେବ। ଯେକୌଣସି ଫୋନ୍ ଆସିଲେ କିମ୍ବା ପ୍ରାକୃତିକର ଯଦି ଅସୁବିଧା କିଛି ହେଲା, କି କେଉଁଠି ସ୍ନେକ୍ ବାଇଟ୍ ହେଲା, କି କେଉଁଠି ଯଦି କିଛି କେଉଁଠି କାଠ ପଡ଼ିଗଲା, ତେଣୁ ସେଥିପାଇଁ ମଧ୍ୟ ଆମେ ପ୍ରସ୍ତୁତ ହେଇକି ରହିଛୁ। ମେଡ଼ିକାଲ ଅଫିସର କହୁଛନ୍ତି ସଫିସିଏଣ୍ଟ ବର୍ତ୍ତମାନ ସ୍ନେକ୍ ବାଇଟ୍ ଭେନମ୍ ଅଛି ତାଙ୍କ ପାଖରେ, ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ମେଡ଼ିକାଲ ଅଫିସର ତାଙ୍କର ବେଡ୍ ବି ବର୍ତ୍ତମାନ 30 ବର୍ତ୍ତମାନ ବେଡ୍ ଅଛି। ଆମର ମଧ୍ୟ ଟେମ୍ପରାରୀ ବେଡ୍ କରିବା ପାଇଁ ଯଦି କିଛି ଅସୁବିଧା ହେଲା, KCBM ହାଇସ୍କୁଲରେ ଗୋଟେ ହଷ୍ଟେଲ ଅଛି, ସେଠି ଆମେ 50ଟା ବେଡ୍ ଦେଇଛୁ। ସେଠି ମଧ୍ୟ ଆମର ଯଦି ଦରକାର ହେଲା ପେସେଣ୍ଟ ମାନଙ୍କୁ ରଖିକି ଆମେ ତାକୁ ବ୍ୟବସ୍ଥା କରିବା ପାଇଁ ସୁବିଧା ଅଛି। ଏବଂ ଆମର ଯେଉଁ 84 ଜଣ ବର୍ତ୍ତମାନ ଅଛନ୍ତି ପ୍ରେଗନେଣ୍ଟ ଲେଡି, ଯେଉଁଟାକି ତାଙ୍କର ଏକ୍ସପେକ୍ଟେଡ୍ ଡେଲିଭରି ଡେଟ୍ 5 ନଭେମ୍ବର ଭିତରେ, ସେମାନଙ୍କ ମଧ୍ୟ ସହିତ ଆମେ ଯୋଗାଯୋଗରେ ଅଛୁ। ସମସ୍ତ CDPO ଏବଂ ଅଙ୍ଗନବାଡ଼ି କର୍ମୀମାନଙ୍କୁ କହିଛୁ, ଯଦି ସେମାନେ କେହି ଚାହାନ୍ତି, ପ୍ରାୟ ଆମର 8 ଜଣ ପାଖାପାଖି ଯେଉଁ ରହୁଛନ୍ତି ଆମର ଲେଡିଜ୍ ରହୁଛନ୍ତି, ପାଣି ଘେର ଭିତରେ ସମ୍ଭାବନା ରହିଯାଉଛି, ତାଙ୍କୁ ମଧ୍ୟ ଆମେ ଯୋଗାଯୋଗ କରୁଛୁ। ସେମାନେ ଚାହିଁଲେ ଆମେ ତାଙ୍କୁ ମେଡ଼ିକାଲକୁ ବର୍ତ୍ତମାନ ଆଗରପଡ଼ା ମେଡ଼ିକାଲ କିମ୍ବା ଭଦ୍ରକ ମେଡ଼ିକାଲକୁ ସିଫ୍ଟ କରିକି ତାଙ୍କର ଡେଲିଭରି କେମିତି ସୁଚାରୁ ରୂପେ ହେଇପାରିବ ତାହା ମଧ୍ୟ ପ୍ରସ୍ତୁତ କରୁଛୁ। ମୋଟାମୋଟି କହିବାକୁ ଗଲେ ସମସ୍ତ କର୍ମଚାରୀ ସମସ୍ତେ ବର୍ତ୍ତମାନ ସଜାଗ ଅଛନ୍ତି। ଯେକୌଣସି ବିପର୍ଯ୍ୟୟ ମୁକାବିଲା ହେଲେ ଆମେ ତାକୁ କରିବୁ, ତାକୁ କଣ୍ଟ୍ରୋଲ କରିବୁ ଏବଂ ଦରକାର ପଡ଼ିଲେ କିଛି ଯଦି ଅସୁବିଧା ହେଲା, ଆମର ଲ ଆଣ୍ଡ ଅର୍ଡର ପାଇଁ ମଧ୍ୟ ସବ୍ ଇନ୍ସପେକ୍ଟର ଅଛନ୍ତି, ପୋଲିସ IIC ଆଗରପଡ଼ା ଆସିଥିଲେ, ବନ୍ତରେ ବି ମଧ୍ୟ ପୋଲିସ ଅଫିସର ଆସିଥିଲେ, ସେମାନେ ମଧ୍ୟ ଆମ ସହିତ ଯୋଗାଯୋଗରେ ଅଛନ୍ତି। କିଛି ଅସୁବିଧା ହେଲେ ସେମାନେ ମଧ୍ୟ ଆମକୁ ସାହାଯ୍ୟ କରିବେ। କଣ୍ଟ୍ରୋଲ ରୁମ୍ ନମ୍ବରଟା କେତେ ଆଜ୍ଞା? କଣ୍ଟ୍ରୋଲ ରୁମ୍ ମୋବାଇଲ ନମ୍ବର ସାଧାରଣତଃ ଆମର ABDOଙ୍କ ନମ୍ବର ରହିବ, ମୋ ନମ୍ବର ରହିବ ଏବଂ ଆମ ବଡ଼ାଙ୍କ ନମ୍ବର ରହିବ, ମୋବାଇଲ ନମ୍ବର ରହିବ। ତେଣୁ ଯେକୌଣସି ଟାଇମରେ ଯଦି ଆମେ କଣ୍ଟ୍ରୋଲ କିଛି ଫୋନ୍ ଆସିଲା କୋଉଠି ହେଲା, ଆମେ ତାକୁ ମଧ୍ୟ ସାର୍ ଯେଉଁ ଆମର ତଳିଆ ଅଞ୍ଚଳ ଧର କେନ୍ଦ୍ରାପଡ଼ା ଆଉ ତୋରଙ୍ଗା, ଏ ଯେଉଁ ତଳିଆ ଅଞ୍ଚଳ ନଈ ପାଖରେ
ଉଡ୍ରାଫ୍ଟ ବାବଦରେ କିଛି ରଖିଛୁ? ନା ଓଡ୍ରାଫ୍ ଟିମ୍ ପାଇଁ ଆମେ ବ୍ୟବସ୍ଥା ବର୍ତ୍ତମାନ କିଛି କରାଯାଇନି। ଯେତେବେଳେ ଯଦି ପାଣି ପଶିଲା, ଆମର ରେବା ନଦୀ ଗୋଟେ ସ୍ୱତନ୍ତ୍ର ଅଛି, ଆଜ୍ଞା। ରେବା ନଦୀ କେନ୍ଦୁଆପଦା ଏରିଆରେ କେତେଟା ପାଣି ପଶିଯାଏ, କିନ୍ତୁ ଯଦି ହେଭି ରେନ୍ ହେଲା ସେଟା ଆମର ଆସିବାର ସମ୍ଭାବନା ଅଛି। ଆମ ବ୍ଲକରେ ପ୍ରାୟ ମୁଁ 2 ବର୍ଷ ହେଲା ଆସିଲିଣି, ଓଡ୍ରାଫ୍ ଟିମ୍ର କେବେ ଜରୁରତ ପଡ଼ୁନାହିଁ। ଆମେ ତାକୁ ମାନେ ଇଏ କରିଦେଉଛୁ, ସମାଧାନ କରିଦେଉଛୁ। ବେଶୀ କିଛି ଦରକାର ପଡ଼ିଲେ ଆମେ ଓଡ୍ରାଫ୍ ଟିମ୍ର ସାହାଯ୍ୟ ନେବୁ। ଧନ୍ୟବାଦ। ଆଜ୍ଞା।